ଛଳନା ଜୁଇରେ ପାଉଷ ହେଲି ମୁଁ ଜୀବନର ଧୋକା ଖାଇ। ଡର ନାହିଁ ମୋର ମରିବାକୁ ଏବେ ନିନ୍ଦାର ଜହର ଖାଇ। ନାରୀଙ୍କ ମାୟାରେ ବାୟା ହେବୁ ନାହିଁ ମନକୁ କରିବୁ ସ୍ଥିର। ବାୟା ହେବୁ ଯଦି ନାରୀଙ୍କ ମାୟାରେ କ୍ଷତି ହେବ ଆପଣାର। ଘର କରିଥିଲି ଏଇ ଦୁନିଆରେ ପଥର ପଡ଼ିଲେ ସହି। ପଥର କି ଫୁଲ ମଥାରେ ପଡ଼ିଛି ତୁମେ କି ପାରିବ କହି। ଏକା ଏକା ସାଥୀ କେମିତି ବଞ୍ଚିବି ଲାଗୁଛି ଲୋ ମୋତେ ଡର। କାହିଁକି ଏମିତି କରିଦେଲ ତୁମେ ହେଇଗଲି ଅତି ପର। ହାତ ଧରି ପ୍ରିୟା ବାଟ ଚାଲିବାକୁ ଅଭିଳାଷ ରଖ ନାହିଁ। ନିନ୍ଦା ଅପବାଦ କରିବ କିଏ ସେ ମୁହଁକୁ ତୁମର ଚାହିଁ। ବନ୍ଧୁକୁ ମାଗିଲି ବନ୍ଧୁତା ଟିକିଏ ବନ୍ଧୁ କରିଦେଲା ମନା। ଆଖି ଖୋଲି ଯେଉଁ ସପନ ଦେଖିଲି ହେଇଗଲା ସିଏ ଚୂନା। ନିଜ ହାତରେ ମୁଁ ନିଜକୁ ମାରିଛି ତମର ତ ଦୋଷ ନାହିଁ। ଶେଷ ଅନୁରୋଧ କହିଯାଅ ଥରେ ମୋର କିଛି ଭୁଲ ନାହିଁ।